ସେମାନଙ୍କ ଜୀବନରେ ଏହା ଥିଲା ନିଆରା ଓ ପ୍ରଥମ ଅନୁଭୂତି। ପ୍ରଥମ ଥର ପାଇଁ ସେମାନେ ଯେତେବେଳେ ବିମାନ ବନ୍ଦର ମଧ୍ୟକୁ ପ୍ରବେଶ କଲେ ସେମାନଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଥିଲା ବିମାନ ବନ୍ଦର। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦ, ସଚିବ, ବିଧାୟକ ଓ ଜିଲ୍ଲାପାଳ ଯାଏଁ ଉପସ୍ଥିତ ରହି ଉଡ଼ାଣର ଆନନ୍ଦ ଦେବାକୁ ସଜାଗ ରହିଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ପରିସରରେ ସୋମବାର ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଉଡ଼ାଣ ଉତ୍ସବ ପାଳନ ଅବସରରେ କୋଭିଡ୍ ପିତାମାତାଙ୍କୁ ହରାଇଥିବା ଆଠ ଜଣ ଶିଶୁଙ୍କ ସମେତ ଠକ୍କର ବାପା ସେବା ସଦନର ଅଠର ଜଣ ଶିଶୁ, ଉଣେଇଶ ଜଣ ବରିଷ୍ଠ ନାଗରିକ ଏବଂ ତିନି ଜଣ ଦିବ୍ୟାଙ୍ଗକୁ ମିଶାଇ ମୋଟ ଅଡ଼ଚାଳିଶ ଜଣଙ୍କୁ ମାଗଣାରେ ବିମାନରେ ଉଡ଼ିବାର ସୁଯୋଗ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅତିଥିମାନେ କହିଥିଲେ ଯେ ପ୍ରତ୍ୟେକଙ୍କ ମନରେ ଆକାଶରେ ଉଡ଼ିବାର ଆକାଂକ୍ଷା ଥାଏ। ଉଡ଼ାଣ ଉତ୍ସବ ଏହାକୁ ସଫଳ କରାଇଛି। ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସମସ୍ତଙ୍କର, ଆଉ ସେମାନେ ଆଜି ଜିଲ୍ଲାପାଳଙ୍କର ଆଉ ଏୟାରପୋର୍ଟ ଅଥରିଟିଙ୍କର ଆନୁକୂଲ୍ୟରେ ଏଇ ଉଦ୍ୟମଟା ଜାରି ହୋଇଥିଲା, ଆଉ ସେମାନେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ମାନ୍ୟବର ମନ୍ତ୍ରୀ ସେମାନଙ୍କ ସହିତ ଆଦାନ ପ୍ରଦାନ କରୁଥିଲେ ଭାବରେ ଆପଣମାନେ ଦେଖିଛନ୍ତି, ପିଲାମାନେ କେତେ ଖୁସି ଥିଲେ। ଦୁଇ ଜଣ ପିଲାଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ପଚାରିଲି, କହିଲେ ନା ହୀରାକୁଦର ଜଳଭଣ୍ଡାର ସେମାନେ ଆକାଶ ମାର୍ଗରୁ ଦେଖିକରି ଆସିଲେ। ଏବଂ ଆମର ଲକ୍ଷ୍ୟ ଥିଲା ଯେତେବେଳେ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ଏବଂ ଆଲାଏନ୍ସ ଏୟାର ସେମାନେ ନିଷ୍ପତ୍ତି କଲେ ଏ କାମଟି କରିବା ପାଇଁ, ସେତେବେଳେ ଆମେ ସହଯୋଗର ହାତ ବଢ଼ାଇଲୁ। ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ରହିଛି ସେଥିରୁ ପିଲାଙ୍କୁ ଆଣିଲୁ। କୋଭିଡ୍ ଅର୍ଫାନମାନଙ୍କୁ ମଧ୍ୟ ଏଥିରେ ଆମେ ଉଡ଼େଇଛୁ। ବରିଷ୍ଠ ନାଗରିକ ଓ ସ୍ୱତନ୍ତ୍ର ଏହି ଶିଶୁମାନଙ୍କୁ ଆକାଶରେ ତିରିଶ ମିନିଟ୍ ଯାଏଁ ଉଡ଼ାଣର ଅନୁଭୂତି ଦିଆଯାଇଥିଲା। ଆକାଶ ମାର୍ଗରୁ ହୀରାକୁଦ ନଦୀବନ୍ଧ ଦେଖିବାର ଅବକାଶ ସେମାନଙ୍କୁ ନିଆରା ଏକ ଖୁସି ଦେଇଥିଲା। ପ୍ରତ୍ୟେକ ସହଯାତ୍ରୀଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଉପହାର ଦେଇ ସ୍ମୃତିକୁ ଆଉ ଟିକେ ସୁଦୃଢ଼ କରିଥିବା ବେଳେ ସାଂସଦ ଓ ଜିଲ୍ଲାପାଳ ଆକାଶରେ ଉଡ଼ାଣ ଭରିବାର ଅନୁଭୂତି ପଚାରି ବୁଝିଥିଲେ। ଜୀବନରେ କେବେ ଆକାଶରେ ଉଡ଼ିପାରିବୁ ବୋଲି ଆଶା ନଥିଲା, ଏଭଳି ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ବୋଲି କହିଥିଲେ ପ୍ରତ୍ୟେକ ସହଯାତ୍ରୀ। ସାଥିରେ ଥିବା ସାମାଜିକ ସୁରକ୍ଷାକର୍ମୀ ଏଭଳି ଯାତ୍ରା ପ୍ରତିଟି ଯାତ୍ରୀ ପାଇଁ ଅଭୁଲା ଓ ଅବିସ୍ମରଣୀୟ ବୋଲି ସୂଚାଇଥିଲେ। पहले हम मिनिस्ट्री ऑफ सिविल एविएशन को बहुत बहुत शुक्रिया करना चाहते हैं कि हमें उन्होंने ये मौका दिया कि हम बच्चों को और बुज़ुर्गों को ले जा सकें। और जैसे कि आप जानते हैं कि हम आज़ादी का 75वां महाउत्सव मना रहे हैं, तो इसलिए हमने प्लान किया कि 75 साल से ज़्यादा लोगों को अगर एक छोटी सी जॉय राइड करवाई जाए तो उनकी दिल की इच्छा, एक उड़ने की इच्छा, जो उड़ान स्कीम है उसको उसमें उड़ने की इच्छा उनकी पूरी होगी। और एज अ एयरलाइंस हमारा तो हम बहुत आभारी हैं आप सब लोगों के, जिन जो ये कवर कर रहे हैं। विमान सेवा रे उड़ीबा ऊपर उड़ीबा समस्त गोटे आकांक्षा थाए, तो सबुबेले आम योजना करूँ जत्ते बेले भी सुविधा हुए तो एयरलाइन संगे कथा हो, जिला प्रशासन संगे कथा हो, आउ अनुरोध करूँ कि अगर जदि आम ये बढ़िया गोटे कार्यक्रम आयोजन करूँ से पिला माने जे स्पेशल चिल्ड्रेन अच्छा या ओल्ड एज होम रे जे अच्छा से मई बहुत खुशी मुहूर्त हे। ଉଡ଼ାଣର ଆନନ୍ଦ ଏହି ବରିଷ୍ଠ ନାଗରିକ ଓ ସ୍ୱତନ୍ତ୍ର ଶିଶୁମାନଙ୍କ ଜୀବନରେ ନିଶ୍ଚିତ ଏକ ଅଭୁଲା ଉଦାହରଣ ହୋଇ ରହିବ। ଝାରସୁଗୁଡ଼ାର କ୍ୟାମେରା ପର୍ସନ୍ ବାପି ଦଳାଇଙ୍କ ସହ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।